कलाहांडी जिला मदनपुर रामपुर आइला पाली रे जमुची कंस दरबार केनाल छकरे 26-30 तारीख पर्यंत गिरी गोवर्धन पूजा अवसर रे चालुची 44तम धनु यात्रा। बरगढ़ जिलार कलाकार को हेउची धनु यात्रा कंस भूमिका रे बरगढ़ धनु यात्रार पूर्वर कंस चरित्र निभाउथिबा वरिष्ठ कलाकार ऋषिकेश भई अभिनय करिसेंति। कंस दरबार रे हजार हजार लोकक भिड़ लागुची। ମୋର ଏଇ ଯାତ୍ରାଟା ପାଖାପାଖି 40 ବର୍ଷ ହେଲା। ବହୁତ ଜଣଙ୍କର ବହୁତ ଅବଦାନ ରହିକରି ଏ ପ୍ରୋଗ୍ରାମ ଚାଲିଛେ, ଆଉ ସମସ୍ତଙ୍କୁ ଧନ୍ୟବାଦ ଆମର ପ୍ରୋଗ୍ରାମରେ ଆଟେଣ୍ଡ ହେଇଥିବାରୁ। 2 ବର୍ଷ ହେଲାଣି ଏଇଠି କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛି, ଯିଏକି ତ୍ରିପୁର ବିଜୟୀ ମହାରାଜ କଂସ ଭୂମିକାରେ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ 9 ବର୍ଷ ଧରି କଂସ ଅଭିନୟ କରିଛି ଏଇ ଋଷିକେଶ ଭୋଇ। ସୁନ୍ଦର ଭାବରେ ଆଜି ଅଏଲାପାଲିର ଏଇ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗିରି ଗୋବର୍ଦ୍ଧନ ପୂଜା ସୁନ୍ଦର ଭାବରେ ଚାଲିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଆଇଲାପାଲିରେ ଜମୁଛି କଂସ ଦରବାର କେନାଲ ଛକରେ 26-30 ତାରିଖ ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଚାଲୁଛି 44ତମ ଧନୁଯାତ୍ରା। ବରଗଡ଼ ଜିଲ୍ଲାର କଳାକାରଙ୍କୁ ନେଇ ହେଉଛି ଧନୁଯାତ୍ରା କଂସ ଭୂମିକାରେ ବରଗଡ଼ ଧନୁଯାତ୍ରାର ପୂର୍ବର କଂସ ଚରିତ୍ର ନିଭାଉଥିବା ବରିଷ୍ଠ କଳାକାର ଋଷିକେଶ ଭୋଇ ଅଭିନୟ କରିଛନ୍ତି। କଂସ ଦରବାରରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ମୋର ଏଇ ଯାତ୍ରାଟା ପାଖାପାଖି 40 ବର୍ଷ ହେଲା। ବହୁତ ଜଣଙ୍କର ବହୁତ ଅବଦାନ ରହିକରି ଏ ପ୍ରୋଗ୍ରାମ ଚାଲିଛେ, ଆଉ ସମସ୍ତଙ୍କୁ ଧନ୍ୟବାଦ ଆମର ପ୍ରୋଗ୍ରାମରେ ଆଟେଣ୍ଡ ହେଇଥିବାରୁ। 2 ବର୍ଷ ହେଲାଣି ଏଇଠି କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛି, ଯିଏକି ତ୍ରିପୁର ବିଜୟୀ ମହାରାଜ କଂସ ଭୂମିକାରେ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ 9 ବର୍ଷ ଧରି କଂସ ଅଭିନୟ କରିଛି ଏଇ ଋଷିକେଶ ଭୋଇ। ସୁନ୍ଦର ଭାବରେ ଆଜି ଅଏଲାପାଲିର ଏଇ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗିରି ଗୋବର୍ଦ୍ଧନ ପୂଜା ସୁନ୍ଦର ଭାବରେ ଚାଲିଛି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।